ରାଜା ଓ ବିଦ୍ୱାନ। ଚନ୍ଦ୍ରଗିରିର ରାଜା ମୃତ୍ୟୁଶଯ୍ୟାରେ ଶାୟିତ ଥିବା ଅବସ୍ଥାରେ ମନ୍ତ୍ରୀ ଓ ସଭାସଦମାନଙ୍କୁ ଡାକି କହିଲେ, ମୋର ସନ୍ତାନ ସନ୍ତତି ନାହାନ୍ତି। ମୋର ମୃତ୍ୟୁ ପରେ ମୋର ଜ୍ଞାତି କୁଟୁମ୍ବଙ୍କ ଭିତରୁ ବୋଧହୁଏ ଆପଣମାନେ ଜଣେ ଯୁବକକୁ ରାଜଗାଦିରେ ବସାଇବେ। ସେମାନଙ୍କ ଭିତରେ ସେଭଳି ଯୋଗ୍ୟ ଯୁବକ କେହି ଅଛନ୍ତି ବୋଲି ମୋର ମନେ ହୁଏ ନା। ଖାଲି ମୋର ଆତ୍ମୀୟ ବୋଲି ଯୋଗ୍ୟତା ନଥାଇ ମଧ୍ୟ ଜଣେ ରାଜା ହେବ, ଏକଥା ମୁଁ ଚାହେଁ ନା। ତେବେ ଆମର କର୍ତ୍ତବ୍ୟ କ'ଣ ହେବ? ମନ୍ତ୍ରୀ ପଚାରିଲେ। ଯିଏ ସବୁ ପ୍ରକାର ସାମରିକ ବିଦ୍ୟାରେ ପାରଙ୍ଗମ ହୋଇଥିବ, ସେହିଭଳି ଜଣେ ବ୍ୟକ୍ତି ରାଜା ହେଉ, ତାହେଲେ ରାଜ୍ୟ ସୁରକ୍ଷିତ ରହିବ। ରାଜା ଏହା କହି ପ୍ରାଣତ୍ୟାଗ କଲେ। ମନ୍ତ୍ରୀମାନେ ସ୍ଥିର କଲେ ଯେ ଗୋଟିଏ ପ୍ରତିଯୋଗିତା କରି କିଏ ସବୁ ପ୍ରକାର ସାମରିକ ବିଦ୍ୟାରେ ଧୁରନ୍ଧର, ତାହା ସ୍ଥିର କରିବେ। ପ୍ରଥମେ ରାଜ୍ୟର ପ୍ରତି ତାଲୁକାରେ ପ୍ରତିଯୋଗିତା ହେଲା। ସେସବୁରେ ଯେଉଁମାନେ ଉତ୍ତୀର୍ଣ୍ଣ ହେଲେ, ସେମାନେ ରାଜ୍ୟର ରାଜଧାନୀକୁ ଆସିଲେ। ସେଠାରେ ଦରବାରରେ ଅମାତ୍ୟ, ମନ୍ତ୍ରୀ ଓ ସେନାପତିଙ୍କ ଆଗରେ ସେମାନଙ୍କର ମଧ୍ୟ ପ୍ରତିଯୋଗିତା ହେଲା। ବୀରେନ୍ଦ୍ର ନାମକ ଜଣେ ଯୁବକ ସେଥିରେ ଶ୍ରେଷ୍ଠ ବିବେଚିତ ହେଲେ। ରାଜା ବୀରେନ୍ଦ୍ର ବୀରଭଦ୍ର ନାମ ଗ୍ରହଣ କରି ସେ ସିଂହାସନ ଆରୋହଣ କଲେ। ଯେ ପର୍ଯ୍ୟନ୍ତ ବୀରେନ୍ଦ୍ର ରାଜା ହୋଇନଥିଲେ, ସେ ପର୍ଯ୍ୟନ୍ତ ରାଜା ହେବା ପାଇଁ ତାଙ୍କର ଯୋଗ୍ୟତା ଅଛି କି ନାହିଁ, ସେ କଥା ବିଚାର କରିବାର ଦାୟିତ୍ୱ ପାତ୍ର, ମିତ୍ର, ମନ୍ତ୍ରୀ, ସେନାପତିଙ୍କ ଉପରେ ନ୍ୟସ୍ତ ଥିଲା। ଥରେ ତାଙ୍କର ଅଭିଷେକ ହୋଇସାରିବା ପରେ ଅବସ୍ଥା ବଦଳିଗଲା। ରାଜଦରବାରରେ ଥିଲେ ବିଶ୍ୱେଶ୍ୱର ଭଟ୍ଟ ନାମକ ଜଣେ ବିଶିଷ୍ଟ ପଣ୍ଡିତ। ନୂଆ ରାଜା ଯେଉଁଦିନ ପ୍ରଥମ ଥର ପାଇଁ ଦରବାରକୁ ଆସିଲେ, ସେଦିନ ପରମ୍ପରା ଅନୁସାରେ ପଣ୍ଡିତ ବିଶ୍ୱେଶ୍ୱର ଭଟ୍ଟ ତାଙ୍କର ସ୍ତୁତି ଗାନ କରି କହିଲେ, ହେ ବୀରେନ୍ଦ୍ର ବୀରଭଦ୍ର, ଆପଣ ବୀରତ୍ୱରେ ଅର୍ଜୁନଙ୍କ ଭଳି, ସାହସରେ ବିକ୍ରମାଦିତ୍ୟଙ୍କ ଭଳି, ଆପଣଙ୍କର ମଙ୍ଗଳ ହେଉ। ରାଜା ବୀରେନ୍ଦ୍ର ହସିଦେଲେ। ପଣ୍ଡିତ ଭଟ୍ଟ ଆଶ୍ଚର୍ଯ୍ୟ ହୋଇ କହିଲେ, ମଣିମା, ଆପଣଙ୍କର ହସିବାର ହେତୁ ମୁଁ କିଛି ବୁଝିପାରୁନାହିଁ। ରାଜା କହିଲେ, ହେତୁ କହିବି, କିନ୍ତୁ ପ୍ରଥମେ ତୁମେ କିପରି ଏ ରାଜସଭାରେ ପଣ୍ଡିତ ଆସନ ପାଇଲ କୁହ ତ? ପଣ୍ଡିତ କହିଲେ, ଗୋଟାଏ ପଣ୍ଡିତ ପରିବାରରେ ମୋର ଜନ୍ମ। ମୋର ପିତା ତଥା ପିତାମହ ଜୟପୁର ରାଜସଭାରେ ପଣ୍ଡିତ ଥିଲେ। ମୋତେ 12 ବର୍ଷ ବୟସ ହୋଇଥିଲା, ମୋର ପିତା ପୁରୀର ଗୋଟିଏ ଶାସ୍ତ୍ର ବିଦ୍ୟାଳୟକୁ ପଠାଇଲେ ମୋତେ। ସେଠାରେ ମୁଁ 20 ବର୍ଷ ଶିକ୍ଷା ଲାଭ କରିବା ପରେ ମୋତେ ମୋ ଗୁରୁଦେବ ଏଠାକାର ପୂର୍ବତନ ରାଜାଙ୍କ ନିକଟକୁ ପଠାଇଥିଲେ। ସେତେବେଳେ ଏ ଦରବାରରେ ଦୁଇଜଣ ବିଶିଷ୍ଟ ବିଦ୍ୱାନ ଥିଲେ। ସେ ଦୁହେଁ ମୋତେ ପରୀକ୍ଷା କଲେ। ତାପରେ ରାଜା ମୋ ଉପରେ ସନ୍ତୁଷ୍ଟ ହୋଇ ମୋତେ ସଭାପଣ୍ଡିତ ବରର ମର୍ଯ୍ୟାଦା ଦେଲେ। ନୂଆ ରାଜା ପୁଣି ହସିଲେ ଓ କହିଲେ, ମୁଁ ସେଇ କଥା ପାଇଁ ହସୁଥିଲି। ତୁମେ 20 ବର୍ଷ ସାଧନା କରି ଏ ପଦ ପାଇଛ। ମୁଁ ମାତ୍ର 5 ବର୍ଷ କୁସ୍ତି ଓ ସାମରିକ ବିଦ୍ୟା ଶିଖିକିରି ରାଜା ହେଇଯାଇଛି। 5 ବର୍ଷ ତଳେ ଆମ ଗାଁକୁ କଳିଙ୍ଗରୁ ଜଣେ ବିଖ୍ୟାତ କୁସ୍ତିବିଦ ଆସିଥିଲେ। ସେ ସମସ୍ତଙ୍କୁ ହରାଇଦେଲେ। କୁସ୍ତି ଶିଖିବାରେ ମୋର ଆଗ୍ରହ ଦେଖି ମୋତେ ସେ ତାଙ୍କର ଶିଷ୍ୟ କରିନେଲେ। 2 ବର୍ଷ କୁସ୍ତି ଶିଖିବା ପରେ ଆଉ 3 ବର୍ଷ ଜଣେ ଅବସରପ୍ରାପ୍ତ ସେନାପତିଙ୍କ ଠାରୁ ମୁଁ ଅସ୍ତ୍ରଶସ୍ତ୍ର ବିଦ୍ୟା ଶିକ୍ଷା କରିଥିଲି। ମୋର ସର୍ବମୋଟ ସାଧନା 5 ବର୍ଷ, ତମର 20 ବର୍ଷ। ତଥାପି ତମେ ମୋର ପ୍ରଶସ୍ତି ଗାନ କରୁଛ, ଏହା ବିଡ଼ମ୍ବନା ନୁହେଁ କି? ପଣ୍ଡିତ ଗମ୍ଭୀର ହୋଇ କହିଲେ, ମଣିମା, ଧୃଷ୍ଟତା ମାର୍ଜନା କରିବେ। ଜଣେ ଯେତେବେଳେ ରାଜାଙ୍କୁ ସମ୍ବୋଧନ କରେ, ସେତେବେଳେ ତା ଆଗରେ କେବଳ ଜଣେ ବ୍ୟକ୍ତି ନଥାନ୍ତି, ରାଜପଦର ଗୋଟେ ମହାନ ପରମ୍ପରା ରହିଛି। ରାଜା କହିବା ମାତ୍ରେ ଆମେ ରାଜା ଭରତ, ରାଜା ରାମଚନ୍ଦ୍ରଙ୍କ ଠାରୁ ଆରମ୍ଭ କରି ରାଜା ହରିଶ୍ଚନ୍ଦ୍ର, ରାଜା ଶିବି, ଏ ସମସ୍ତଙ୍କର ସ୍ମୃତିକୁ ବହନ କରିଥାଉ। ତା ଛଡ଼ା ରାଜାଙ୍କର କାମ ପ୍ରଜାଙ୍କୁ ରକ୍ଷା କରିବା, ସୁରକ୍ଷା ଦେବା। ସୁରକ୍ଷିତ ରହିଲେ ସିନା ଜଣେ ପାଣ୍ଡିତ୍ୟ ଅର୍ଜନ କରିବ। ତେଣୁ ପାଣ୍ଡିତ୍ୟ ଅର୍ଜନ କାଠିକର ହେଲେ ବି ସ୍ଥୂଳ ଓ ବାସ୍ତବ କ୍ଷେତ୍ରରେ ରାଜାଙ୍କ ପାଖରେ ପଣ୍ଡିତକୁ ନମ୍ର ହେବାକୁ ପଡ଼େ। କିନ୍ତୁ ଏକଥା ଠିକ୍ ଯେ ରାଜାଙ୍କୁ ତାଙ୍କର ପ୍ରଜାଏ ମାନ୍ୟ କରନ୍ତି, ପଣ୍ଡିତଙ୍କୁ ସମସ୍ତେ ମାନ୍ୟ କରନ୍ତି। ସଭାରେ ସମସ୍ତେ ପଣ୍ଡିତଙ୍କର ଯୁକ୍ତିକୁ ସମର୍ଥନ କଲେ ବୋଲି ରାଜା ଅନୁମାନ କଲେ। ନୂଆ ରାଜା ସେଥିରେ ଅସ୍ୱସ୍ତି ଅନୁଭବ କଲେ। ସେ କହିଲେ, ପଣ୍ଡିତେ, ତମେ ଯେ ମୋତେ ଅର୍ଜୁନ ଓ ବିକ୍ରମାଦିତ୍ୟଙ୍କ ସହିତ ତୁଳନା କଲ, ଏହା ମିଥ୍ୟାଚାର ନୁହେଁ କି? ମଣିମା, ଏହା ମିଥ୍ୟାଚାର ନୁହେଁ। ଆମେ ଆଶା କରୁ ଆପଣ ସେପରି ହେବେ ବା ହେବାକୁ ଚେଷ୍ଟା କରିବେ। ପ୍ରତି ମଣିଷ ଭିତରେ ସେ ଯାହା, ତାଠାରୁ ବହୁଗୁଣ ମହତ୍ ଶକ୍ତି ଲୁଚି ରହିଛି। ତେଣୁ ସେପରି କୁହାଯାଏ। ଏହା ଗୋଟେ ପରମ୍ପରା। ରାଜା ଏଥିରୁ ବୁଝିବା ଉଚିତ ଆମେ ତାଙ୍କଠାରୁ କ'ଣ ଆଶା କରୁଛୁ। ପଣ୍ଡିତ ଭଟ୍ଟ କହିଲେ। ଏଥର ସଭାସଦମାନେ କରତାଳି ଦେଇ ଭଟ୍ଟଙ୍କୁ ସମର୍ଥନ ଜଣାଇଲେ। ଫଳରେ ନୂଆ ରାଜା ଅପମାନିତ ବୋଧ କଲେ ଓ ରାଗିଯାଇ କହିଲେ, ପଣ୍ଡିତେ, ତମେ ପଣ୍ଡିତର ଆସନ ରାଜାଙ୍କର ଆସନଠାରୁ ବଡ଼ ବୋଲି ବୁଝାଇବାକୁ ଚେଷ୍ଟା କରିଛ। ତମକୁ ମାତ୍ର ମାସଟିଏ ସମୟ ଦେଲି, ଏକଥା ପ୍ରମାଣ କର, ନହେଲେ ଚିରଦିନ ପାଇଁ ଏ ରାଜ୍ୟ ଛାଡ଼ି ଚାଲିଯାଅ। ଏ ମାସକ ଭିତରେ ବି ରାଜସଭାକୁ ଆସିବା ତମର ଦରକାର ନାହିଁ। ପଣ୍ଡିତ ଆଉ କ'ଣ କହିବାକୁ ଯାଉଥିଲେ, କିନ୍ତୁ ରାଜା କହିଲେ, ନା ନା, ମୁଁ ଆଉ କୌଣସି କଥା ଶୁଣିବି ନାହିଁ। ତମେ ଯଦି ତମର କଥା ପ୍ରମାଣ କରିଦେବ, ତେବେ ମୁଁ ଖାଲି ଯେ ତୁମକୁ ବିଶେଷ ସମ୍ମାନ ଦେବି ତା ନୁହେଁ, ତମର ସବାରି ବହନ କରିବି। ପଣ୍ଡିତ ଚାଲିଗଲେ। 15-20 ଦିନ ଗଲା। ହଠାତ୍ ଦିନେ ଭଞ୍ଜଗଡ଼ ରାଜ୍ୟରୁ ଆସି ପହଞ୍ଚିଲେ ଜଣେ ପଣ୍ଡିତ ଓ ତାଙ୍କର ରାଜଦୂତ। ରାଜଦୂତ କହିଲେ, ଭଞ୍ଜଗଡ଼ ରାଜସଭାର ଏ ପଣ୍ଡିତଙ୍କୁ ଯଦି ଆପଣଙ୍କ ଦରବାରର କୌଣସି ପଣ୍ଡିତ ଯୁକ୍ତିତର୍କରେ ପରାସ୍ତ କରିପାରିବେ, ତେବେ ଆପଣଙ୍କ ରାଜ୍ୟର ସୀମାନ୍ତକୁ ଲାଗି ରହିଥିବା ଭଞ୍ଜଗଡ଼ର 50 ଖଣ୍ଡି ଗ୍ରାମ ଆମ ରାଜା ଆପଣଙ୍କୁ ଦେଇଦେବେ। ଯଦି ଆମ ପଣ୍ଡିତ ଆପଣଙ୍କର ସବୁ ପଣ୍ଡିତଙ୍କୁ ପରାସ୍ତ କରିଦେବେ, ତେବେ ଆପଣଙ୍କ ରାଜ୍ୟ ଆମ ରାଜା ନେଇଯିବେ। ଯଦି ମୁଁ ଏ ସର୍ତ୍ତରେ ରାଜି ନ ହୁଏ? ନୂଆ ରାଜା ପଚାରିଲେ। ରାଜି ନହେଲେ ବି ହୁଏତ ଆମ ରାଜା ଆପଣଙ୍କ ରାଜ୍ୟ ଦଖଲ କରିନେବେ। ଆପଣ ତ ଜାଣନ୍ତି, ଆମ ରାଜାଙ୍କର ସାମରିକ ଶକ୍ତି ଆପଣଙ୍କଠାରୁ 4-5 ଗୁଣ ଅଧିକ। ଦୂତ କହିଲେ। ନୂଆ ରାଜା ବୀରେନ୍ଦ୍ର ଦେଖିଲେ, ଅନ୍ତତଃ ସର୍ତ୍ତ ଗ୍ରହଣ କରିନେଲେ 50 ଖଣ୍ଡି ଗ୍ରାମ ପାଇବାର ଆଶା ଅଛି। ତେଣୁ ସେ ତାଙ୍କର ସଭା ପଣ୍ଡିତମାନଙ୍କୁ ଭଞ୍ଜଗଡ଼ର ପଣ୍ଡିତଙ୍କ ସହ ଯୁକ୍ତିତର୍କ କରିବାକୁ ଡାକିଲେ। ଯୁକ୍ତିତର୍କ ଆରମ୍ଭ ହେଲା, କିନ୍ତୁ କେହି ସେ ପଣ୍ଡିତଙ୍କୁ ହରାଇ ପାରିଲେ ନାହିଁ। ରାଜା ହେବା ପରେ ବେଶ୍ ଖୁସିରେ ରହିଥିବା ବୀରେନ୍ଦ୍ର ହଠାତ୍ ଅସହାୟ ଅନୁଭବ କଲେ। ବର୍ତ୍ତମାନ ଉପାୟ କ'ଣ? ଭଞ୍ଜଗଡ଼ର ରାଜା ତାଙ୍କ ତୁଳନାରେ ବହୁତ ଶକ୍ତିଶାଳୀ। ସେତିକି ନୁହେଁ, ସେ ରାଜା ବହୁତ ଖିଆଲି ମଧ୍ୟ। ସେ ଚନ୍ଦ୍ରଗିରି ରାଜାଙ୍କୁ ଅକ୍ଳେଶରେ ଦଖଲ କରିନେଇପାରିବେ, ଏଥିରେ ସନ୍ଦେହ ନାହିଁ। ମନ୍ତ୍ରୀ ଗୋପନରେ ରାଜାଙ୍କୁ କହିଲେ, ଆପଣ ଆଉ ଦ୍ୱିଧା ନ କରି ପଣ୍ଡିତ ଭଟ୍ଟଙ୍କୁ ଡାକନ୍ତୁ। ରାଜା ଅଗତ୍ୟା ପଣ୍ଡିତ ଭଟ୍ଟଙ୍କୁ ନିମନ୍ତ୍ରଣ କଲେ। ଭଟ୍ଟ ଭଞ୍ଜଗଡ଼ ପଣ୍ଡିତଙ୍କୁ ହରାଇଦେଲେ। ରାଜା ଉଠିଯାଇ ତାଙ୍କୁ ପ୍ରଣାମ କରି କହିଲେ, ପଣ୍ଡିତେ, ଆଜି ଆପଣ ପ୍ରମାଣ କରିଦେଲେ ଯେ ପଣ୍ଡିତ ରାଜାଙ୍କ ଠାରୁ ବଡ଼। ମୁଁ ଆପଣଙ୍କୁ ଆଜୀବନ ଗୁରୁ ବୋଲି ମାନିବି ଓ ଆପଣଙ୍କର ସବାରି ବହନ କରିବି। ମଣିମା, ସବାରି ବହନ କରିବା ଅନାବଶ୍ୟକ। ମୁଁ ଯେ ଆଜି ମୋ କଥା ପ୍ରମାଣ କରିପାରିଲି, ତାହା ଦୈବାତ୍। ଏ ଦୂତ ଓ ଏ ପଣ୍ଡିତ ଆସି ମାସକ ଭିତରେ ପହଞ୍ଚି ଯାଇନଥିଲେ ମୋତେ ଏ ରାଜ୍ୟ ଛାଡ଼ି ଯିବାକୁ ପଡ଼ିଥାନ୍ତା। ଆପଣ ମୋର ସବାରି ବହନ ନ କରି ଆପଣଙ୍କର ଦୃଷ୍ଟିକୋଣ ବଦଳାଇବେ, ଏହା ମୋର ଅନୁରୋଧ। ପଣ୍ଡିତ ଭଟ୍ଟ କହିଲେ। ରାଜା ଏକଥା ସ୍ୱୀକାର କଲେ।